ଆଉ ଏତେ ଦିନର ଘଟଣା ବି ଆମକୁ କିଛି ଆଇଡ଼ିଆ ନଥିଲା। ମୋ ପାଖରେ 7-8 ଦିନ ତଳେ ସେମାନେ ଆସିଥିଲେ, ସେତେବେଳେ ମୁଁ ତାଠୁ ସବୁ ଘଟଣା ଶୁଣିକିରି, ସେ ପିଲାମାନେ ଆସିଥିଲେ, ସେ ଝିଅଟି ବି ଆସିଥିଲା, ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ପି ଆଉ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଲି। ପ୍ରିନ୍ସିପାଲ ଏସ୍ପି କହିଲେ ତାଙ୍କର ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେଥିରେ ସେମାନେ ବିଷୟରେ ଅନୁଧ୍ୟାନ କରିକି ଜଣେଇବେ, ରିପୋର୍ଟ ଦେବେ। ପଚାରିଲେ କେତେ ଦିନ ସମୟ ଲାଗିବ? 5-7 ଦିନ ଭିତରେ ଦେବେ ବୋଲି କଥା ହେଲା। ତେଣୁ ମୁଁ କହିଲି ଗୋଟେ ସପ୍ତାହ ୱେଟ୍ କରିଯିବା ଭଲ। ମୁଁ ଯେଉଁ କହିଲି ତୁ ଏଫଆଇଆର୍ ଦେଇଛୁ କି? ସେ କହିଲା ନା ମୁଁ ଏଫଆଇଆର୍ ଦେଇନି। ଆରେ ପୋଲିସ ଡାକି ଆଣିଲୁ, ଏଫଆଇଆର୍ଟା ଯଦି ଦେଲୁନି, ତାହେଲେ ଆମେ ସମସ୍ତେ ବସିକି ସ୍ଥିର କଲୁ ଯେ 7 ଦିନ ପରେ ପୁଣି ଆମେ ଏ ବିଷୟରେ ଅନୁଧ୍ୟାନ କରିବା। ଆଚ୍ଛା, ଏ ବିଷୟରେ ଆମକୁ ଆଉ କେହି କିଛି ବି ଜଣେଇ ନାହାନ୍ତି, ଘଟଣା ଆମେ କିଛି ଜାଣିନୁ। ତାପରେ ଫର୍ଦର ଡେଭଲପମେଣ୍ଟ ତାର କ'ଣ ହେଲା, ସେ ପୁଣି ମେସ୍ରେ କ'ଣ ତାର ଡିପ୍ରେସନ୍ ହେଲା, ତାକୁ ବାପା ନେଇଗଲେ, କାଲି ଆମେ ଏସବୁ ବିଷୟରେ ଜାଣିଲୁ। ନହେଲେ ଆମେ ହୁଏତ ଝିଅଟାର ଜୀବନକୁ ବଞ୍ଚେଇ ପାରିଥାନ୍ତେ। ମୁଁ ସେ ପିଲାମାନଙ୍କୁ କହିଲି ତୁମେ କାହିଁକି ଆମକୁ ଇନଫର୍ମ କଲନି? ସାର୍, ଆପଣ ଯେଉଁ ଏସ୍ପିଙ୍କୁ ଇନଫର୍ମ କରିଥିଲେ, ସେ 7 ଦିନ ଭିତରେ ଏସ୍ପି କିଛି ଫଲୋଅପ୍ ନେଇଥିଲେ କି ତାଙ୍କ ଆଡ଼ୁ? ଦେଖନ୍ତୁ, ମୁଁ ଏସ୍ପିଙ୍କୁ ଫଲୋଅପ୍ ନେଇଥିଲି କି ତାପରେ ପଚାରିନି, କାଲି ପଚାରିଲି। ଏସ୍ପି କହିଲେ ନାଇଁ, ସେମାନେ କହିଥିଲେ ଯେ ରଥ ଫଥ ପାଇଁ ଆମର ଟିକେ ତଦନ୍ତ ଡେରି ହେଇଛି, ଆଉ ଦିନେ 2 ଦିନ ଆମେ ଟାଇମ୍ ନେଉଛୁ। ସେଇଟା ବି ବଡ଼ କିଛି ବିଚିତ୍ର କଥା ନୁହେଁ, ତଦନ୍ତରେ ଗୋଟେ ସମୟ ନିଆଯାଇପାରେ। କେତେ ଆମେ ଏନକ୍ୱାରି କମିଟି କରୁଛୁ, ଆମେ ବି ଏନ୍ଓଡିସିରେ ବାରମ୍ବାର ଟାଇମ୍ ଏକ୍ସଟେନସନ୍ କରୁଛୁ, ସେଇଟା ବଡ଼ କଥା ନୁହେଁ।